କଳାକାର କୁ ଗୋଟେ ପଇସା ଠୁ ଅଧିକ ଗୋଟେ ମାନେ କ୍ଲାପିଂଟା ଜଣେ କିଏ ଗୋଟେ ତାଳି ବାଡ଼େଇକି କାନ୍ଧରେ ହାତ ଦୁଇଟା ଥାପୁଡ଼େଇ ଦେଲେ ସେତିକି ଜିନିଷଟା ହିଁ ଯଥେଷ୍ଟ ଥାଏ ତା ପାଇଁ। ଆର୍ଟଟା ପ୍ରଥମେ ଆମେ କହିପାରିବା କି ସଂସାରର ପ୍ରଥମରୁ ଯେକୌଣସି ମାନେ ଯେଉଁ ଷ୍ଟୋନ୍ ଏଜ୍ରୁ ଗୋଟେ ଲୋକ ଯେତେବେଳେ କୌଣସି ତା ହାବଭାବକୁ ବ୍ୟକ୍ତ କରୁଥିଲା ସେଇଟା ଚିତ୍ର ସାହାଯ୍ୟରେ ହିଁ ବ୍ୟକ୍ତ କରୁଥିଲା। କାହିଁକିନା ଆଜିକା ଡେଟ୍ରେ ଯାହା ବି ଆମେ ଦେଖୁଛୁ କୌଣସି ଅଲଗା କଳାକୁ ଦେଖୁଛୁ ତାହା କହିପାରି ଆମେ ପରେ ଆସିଛି, କିନ୍ତୁ ପ୍ରଥମେ ଯେଉଁଟା ଚିତ୍ରକଳା ହିଁ ଆସିଛି। ତେଣୁକରି ସେଇଟା ଗୋଟେ ମାନେ ପ୍ୟାସନ୍ ହିସାବରେ ହଉ କିମ୍ବା ପ୍ରଫେସନ୍ ହିସାବରେ ନେବାକୁ ସମସ୍ତଙ୍କର ଇଚ୍ଛା, ଆଉ ଖାସ୍ କରି ଆମେ ଯେଉଁମାନେ ଆର୍ଟିଷ୍ଟମାନେ ଅଛୁ ଏଇଥିପାଇଁ ଖାସ୍ କରିକି ଆଜ୍ଞା ନିହାତି। କାହିଁକିନା ଗୋଟେ ମିଳେ କୌଣସି ସିଚୁଏସନ୍ରେ, କାହିଁକିନା ଗୋଟେ କଳାକାରକୁ ଗୋଟେ ପଇସା ଠୁ ଅଧିକ ଗୋଟେ ମାନେ କ୍ଲାପିଂଟା ଜଣେ କିଏ ଗୋଟେ ତାଳି ବାଡ଼େଇକି କାନ୍ଧରେ ହାତ ଦୁଇଟା ଥାପୁଡ଼େଇ ଦେଲେ ସେତିକି ଜିନିଷଟା ହିଁ ଯଥେଷ୍ଟ ଥାଏ ତା ପାଇଁ। ତେଣୁକରି କୌଣସି ଜିନିଷରେ ମିଳେ କୌଣସି ଜିନିଷ ଯେଉଁମାନେ ବୁଝନ୍ତି ଆପ୍ରିସିଏଟ୍ କରନ୍ତି, ଯେଉଁମାନେ ବୁଝି ନ ପାରନ୍ତି ସେମାନେ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ମିଳେ ଯଥେଷ୍ଟ ପରିମାଣରେ ମିଳେ। ମୋର ଥିଲା ଔଷଧପତ୍ରରେ ମୁଁ କରେ, ମୁଁ ଲକଡାଉନ୍ ଟାଇମ୍ରେ ହିଁ ମୁଁ ଷ୍ଟାର୍ଟ କରିଥିଲି ଆର୍ଟ କରିବା, ତ ମୁଁ ସେଇଠୁ ହିଁ ପ୍ରାକ୍ଟିସ୍ କରି ତ କରିଛି। ଏବେ ମୁଁ କହିଥିଲି କି ତୁ ଔଷଧପତ୍ରରେ କର ଦେଖିବୁ ଭଲ ହେବ, ତ ମୁଁ ନିଜେ ଆଇଡ଼ିଆ ଖର୍ଚ୍ଚ କରି କେମିତି କଲର୍ ବେସ୍ ଦେଲେ ସେଇଟା ଧରିକି ରହିବ, ତ ସେସବୁ ମୁଁ କଲି, ତ ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା, ତ ମୁଁ ସେଇଦିନ ଠାରୁ କରୁଛି। ହଁ ନିହାତି କଷ୍ଟ, କାରଣ ଟିକେ ଜାଲି ରହୁଛି ନା ସେଥିରେ, ତ ଆମେ ଯେମିତି ନର୍ମାଲ ଆମେ ପେପରରେ ସାଙ୍ଗେ ସାଙ୍ଗେ ଆଙ୍କି ଦେଉଛୁ କଲର୍ ଦେଇଦେଉଛୁ, ତ ସେଇଥିରେ ସେମିତି ନୁହେଁ, ତ ଆମକୁ ଟିକେ ଆଙ୍କିବାକୁ ପଡ଼ୁଛି, ମାନେ ଆସ୍ତେ ଆସ୍ତେ ଆଙ୍କିବାକୁ ପଡ଼ିବ ସେଥିରେ, କାରଣ ଜାଲି ଜାଲି ଅଛି, ତ କଲର୍ ଦିଆ ହୁଏ ସେଥିପାଇଁ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। ପେପରରେ ବନେଇବା ତ ଟିକେ ଟାଇମ୍ ଟେକିଂ, ଯେଉଁ ଜଗନ୍ନାଥଙ୍କର ବନେଇଛି ସେଇଟା 3-4 ଦିନ ଲାଗିଲା ମୋତେ ବନେଇବାକୁ। ଏମିତି ଦେଖିଥିଲି କେଉଁଠି ପେପର କୋଇଲିଂ, ତାପରେ ୟୁଟ୍ୟୁବରେ ଦେଖି ଦେଖି ଶିଖିଲି, ନିଜେ ପ୍ରାକ୍ଟିସ୍ କରିକରି ଏବେ ବନାଉଛି ଆଉ, ଶିଖିନି ଏମିତି ନିଜେ ବନେଇ ବନେଇ ଘରେ ପ୍ରାକ୍ଟିସ୍ କରିକି ଶିଖିଛି। ମୁଁ ରାମ ଆଉ ହନୁମାନଙ୍କର ମିଳାପର ଗୋଟେ ଫଟୋ ବନେଇଛି, ଆଉ ଗୋଟେ ଆର୍ଟ ବନେଇଛି ରାମଚନ୍ଦ୍ର ଛିଡ଼ା ହେଇଛନ୍ତି ଧନୁଷ ଧରିକି, ଆଉ ମୁଁ ସେଇଟା ଡ୍ରଇଂ ପେପରରେ ବନେଇଛି। ମୁଁ ଗୋଟେ ଗ୍ରାଫିକ୍ ଡିଜାଇନର ଆଉ ମୁଁ ଏମିତି ଆର୍ଟ ବି କରେ, ଆର୍ଟିଷ୍ଟ ବି ଅଛି। ପିଲାଙ୍କର ଆର୍ଟ ପ୍ରତି ରୁଚି କମିଯାଉଛି, କେଉଁଠି ନା କେଉଁଠି ତାଙ୍କୁ ପ୍ୟାରେଣ୍ଟସିଆଲ ସପୋର୍ଟ ବି ମିଳୁନି, ଆଉ ଆଜିକାଲି ପିଲା ବି ବହୁତ ବେଶୀ ମାନେ ଗେମିଂ ଆଣ୍ଡ ଏସବୁରେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି, ଯେମିତିକି ଆର୍ଟରେ ବେଶୀ ଇଣ୍ଟରେଷ୍ଟ ନେଉନାହାନ୍ତି। ଆଉ ମୁଁ କହିବା କଥା ସମସ୍ତଙ୍କୁ ଆର୍ଟରେ ଗୋଟେ ରୁଚି ନେବା କଥା ନିହାତି ଭାବରେ, ଆଉ ଆଉ ପ୍ୟାରେଣ୍ଟସ୍ମାନଙ୍କର ବି ଟିକିଏ ସପୋର୍ଟ ଥିବା ଦରକାର ନିହାତି ଭାବରେ।